ଆଜି ସକାଳୁ ସକାଳୁ ମହାଦେବଙ୍କ ନଜର ବାରି ପଛପଟ ପାଚେରୀ ଉପରେ ପଡ଼ିଲା। ଦେଖି କହିଲେ, ହେଇଟି ଦେଖିବା ଆସ, ବଢ଼ିଆ ଜିନିଷ ହେଇଛି। ତାପରେ ଆଉ କ'ଣ ବାଡ଼ି ନେଇକି ତାକୁ ତଡ଼ି ତାଡ଼ି ପକେଇଲେ। ୟାକୁ ଆମ ପଟେ ଝିଙ୍ଗା ବୋଲି କୁହନ୍ତି, ଆପଣଙ୍କ ପଟେ କ'ଣ କୁହନ୍ତି? ସେଇ ଝିଙ୍ଗାରୁ ସବୁ ଚୋପା ବାହାର କରିଦେଲେ। ଆଉ ବାହାର କରି କରି ତାଙ୍କର କେତେ କଥା କହୁଛନ୍ତି, ଏଇ ମଞ୍ଜି ଗୁଡ଼ା ପକେଇଦେଲେ ପୁଣି ଆହୁରି ନୂଆ ଗଛ ବାହାରିବ, ଆହୁରି ହେବ। ଏଇ ଚୋପାରେ ଗାଧେଇଲେ ଭଲ, ଦେହ ପାଇଁ ବହୁତ ଭଲ। ଘଷିକି ଗାଧେଇଲେ ୟାକୁ ବାସନ ମଜା ମଜିରେ ମଧ୍ୟ ୟୁଜ୍ କରାଯାଏ। ପ୍ଲାଷ୍ଟିକ୍ ଠାରୁ ଦୂରେଇ ରୁହନ୍ତୁ, ପ୍ରାକୃତିକ ଜିନିଷ ଉପଯୋଗ କରନ୍ତୁ।